ଲହଙ୍ଗା ବଜାରରେ ସାହାରା ସାଜିଛି ପଖାଳ ଭାତକୁ ଲୁଣ। ଲାଲ ଆଖି ଦେଖାଇ ଭୟଭୀତ କରୁଛି ଲାଲ ଟମାଟ। ଅର୍ଥ ଶତକ ମାରି ସାରିଲାଣି କଞ୍ଚା ପରିବା, ଶୀଘ୍ର ମାରିବ ଶତକ। ପକେଟ ଫୁଲ ଟଙ୍କା ନେଲେ ମିଳୁଛି ଅଧା ବ୍ୟାଗ୍ର ପରିବା। ଏବେ ମହଙ୍ଗା ବଜାରରେ ଗରିବ ଲୋକଟିଏ ପାଇଁ ସାହାରା ସାଜିଛି ପଖାଳ ଭାତକୁ ଲୁଣ। ଆଉ ଯାହାକୁ ହାତ ମାରିବ ସିଏ କହୁଛି ମତେ ଛୁଇଁବା ମନା। ଲାଲ ଟମାଟୋ ଦେଖାଉଛି ତାର ନାଲି ଆଖି। ଯେଉଁ ଟମାଟୋ ଏକ ସପ୍ତାହ ତଳେ 30-40 ଟଙ୍କାରେ ବିକ୍ରି ହେଉଥିଲା ଏବେ ସେ ସେଞ୍ଚୁରି ପାର କରିସାରିଲାଣି। ଏ ପୁଣି ରାଜ୍ୟ ବାହାର ଟମାଟୋ, କିନ୍ତୁ ଆମ ଓଡ଼ିଶା ଟମାଟୋ ଚାଷ କରିଥିବା ଚାଷୀ ଶସ୍ତାରେ ଟମାଟୋ ବିକ୍ରି କରିସାରିଛନ୍ତି। ଏ ତ ଗଲା ଲାଲ ଟମାଟୋର ଦର ବୃଦ୍ଧି କଥା। ଏବେ ଆସନ୍ତୁ କଞ୍ଚା ପରିବା ଉପରେ ନଜର ପକାଇବା। ଲୋକାଲ ଚାଷୀ ପରିବା କିଛି ଆଣିନଥିବାରୁ ବୋଧେ ଇଏ ରେଟ୍ ହେଇଛି, ବାହାରୁ କିଛି ଆସିପାରିନି, ଏଇ ପ୍ରୋବ୍ଲେମ୍ ବୋଧେ ହେଇଛି କ'ଣ। ବ୍ୟାଗ୍ ଟଙ୍କା ହଜାର ହେଲେ ତ ବ୍ୟାଗ୍ ପୁରିବନି ବର୍ତ୍ତମାନ ଯାହା ପରିସ୍ଥିତି। ସବୁ ପରିବା ହାଫ୍ ସେଞ୍ଚୁରି ପାର କରିସାରିଲାଣି, ଏବେ ହଜାର ଟଙ୍କାରେ ବି ଖାଉଟିଙ୍କ ବ୍ୟାଗ୍ ଫୁରୁ ନାହିଁ। କଟକ ଜିଲ୍ଲାର ଅଡ଼ସପୁର, ତ୍ରିନାଥ ବଜାର, ବାଲିପଡ଼ା, କର୍ଷଦା, ଶିଖାଳୁ, କାଳିଆ ଘାଇ ଓ ନିଆଳି ଆଦି ବିଭିନ୍ନ ସ୍ଥାନରେ ରହିଛି ସାପ୍ତାହିକ ଏବଂ ନୀତିଦିନିଆ ବଜାର। ସେହିପରି ଖୋର୍ଦ୍ଧା ଜିଲ୍ଲାର ବାଳକାଟି, ବାଲିଅନ୍ତା, ବାଲିପାଟଣା, ଧାନହରା, ବସନ୍ତମାଳ, ବନମାଳିପୁରରେ ରହିଛି ପରିବା ମାର୍କେଟ। ଏହିସବୁ ବଜାର ଉପରେ ନିର୍ଭର କରିଥାନ୍ତି ସ୍ଥାନୀୟ ଖାଉଟି ଏବଂ ଜିଲ୍ଲା ଓ ଜିଲ୍ଲା ବାହାର ବ୍ୟବସାୟୀ ଓ ଚାଷୀ ନିଜର ପନିପରିବା ବେପାର ମଧ୍ୟ କରିଥାନ୍ତି। ଗତ କିଛିଦିନ ତଳେ ଲୋକାଲ, ଅନ୍ୟ ଜିଲ୍ଲା ଏବଂ ରାଜ୍ୟ ବାହାରର ଯେଉଁ କଞ୍ଚା ପରିବା 20-30 ଟଙ୍କା ଦରରେ ବିକ୍ରି ହେଉଥିଲା ଏବେ ହଠାତ୍ ଦର ବୃଦ୍ଧି ହୋଇଛି, ଫଳରେ କଞ୍ଚା ପରିବା ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳ ପ୍ରଭାବିତ ହୋଇଛି। ମୂଲିଆଠାରୁ ଆରମ୍ଭ କରି ଧନିକ ଶ୍ରେଣୀର ବ୍ୟକ୍ତି ମଧ୍ୟ ପ୍ରଭାବିତ ହେଉଛନ୍ତି। ନିଆଳି ପରିବା ମାର୍କେଟ ସପ୍ତାହକୁ 2 ଦିନ ବସେ, ରବିବାର ଓ ଗୁରୁବାର। ଏହି ହାଟ ଉପରେ ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର ଜିଲ୍ଲାର ଖାଉଟି ଚାଷୀ ଏବଂ ବ୍ୟବସାୟୀମାନେ ନିର୍ଭର କରିଥାନ୍ତି। ଏହି ଅଞ୍ଚଳରୁ ଲୋକାଲ କଞ୍ଚା ପରିବା ଆମଦାନୀ ହେବା ସହ ଅନୁଗୁଳ, ବରଗଡ଼ ଏବଂ ବାଙ୍ଗାଲୋର ଏବଂ ଆନ୍ଧ୍ରରୁ କଞ୍ଚା ପରିବା ଆସିଥାଏ। କାଙ୍କଣ କିଲୋ 100 ହେଇଛି, ଝୁଡ଼ୁଙ୍ଗ କିଲୋ 140 ହେଇଛି, ଫୁଲକୋବିଟା 60-70 ହେଇଛି, ଗାଜର କିଲୋ 40 ହେଇଛି, ଏଇଠୁ ଦେଶିଆ କିଲୋ 100 ଟଙ୍କା, ଖାଲି କିଲୋକୁ 60 ଟଙ୍କା, କଖାରୁ କିଲୋକୁ 20-25 ଟଙ୍କା, ଭଣ୍ଡା କିଲୋକୁ 40 ଟଙ୍କା। ବାଇଗଣ କିଲୋ ପ୍ରତି ଦର 60-70 ଟଙ୍କା ବିକ୍ରି ହେଉଥିବା ବେଳେ ପୋଟଳ 60, କାଙ୍କଣ 100, କଲରା 70, ବୋଦି ଛୁଇଁ 140, ଭେଣ୍ଡି 60, ଅମୃତଭଣ୍ଡା 30, କଞ୍ଚାଲଙ୍କା 150, ସାରୁ 40, ଦେଶୀ ଆଳୁ 100, ଜହ୍ନି 400, ସଜନା ଛୁଇଁ 100, ଧନିଆ ପତ୍ର କିଲୋ 250 ଟଙ୍କା, ଗାଜର 40 ଟଙ୍କା, କ୍ୟାପ୍ସିକମ 200 ଟଙ୍କା, କଖାରୁ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗୋଟିଏ କଞ୍ଚା କଦଳୀର ଦାମ୍ ରହିଛି 7 ଟଙ୍କା। ବାହାର ପରିବା ନାହିଁ, ଜମା ଆସୁନି, ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଛି, କ'ଣ ହେଇଛି, ମାଲ ଆସୁନି, ବାହାର ମାଲ, ଲୋକାଲ ମାଲ ନାହିଁ କିଛି, ଆଉ ଲୋକାଲ ଚାଷୀଙ୍କ ପରିବା କିଛି ନାହିଁ, ଆଉ ସବୁ ଡବଲ ରେଟ୍, ଖାଉଟିକୁ ନେଉଛନ୍ତି, ଖାଲି ବୁଲୁଛନ୍ତି, ସେ ବ୍ୟାଗ୍ ଧରିକି ହନ୍ତ ହନ୍ତ ହେଇଛି, ଆଉ ନେବେ କ'ଣ କରିବା। ଏହି ଦର ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ପରିବା ବ୍ୟବସାୟୀଙ୍କ କହିବା କଥା ଖରା ଏବଂ ଲୋକାଲ ପରିବା ଆମଦାନୀ ନଥିବା ଯୋଗୁଁ ଏହି ଦର ବୃଦ୍ଧି ହୋଇଛି। ସେହିପରି ଆଳୁ କିଲୋ 20 ଟଙ୍କା ବିକ୍ରି ହେଉଥିବା ବେଳେ ପିଆଜ 20, ଅଦା 250 ଏବଂ ରସୁଣ କିଲୋ ପ୍ରତି 100 ଟଙ୍କା ଦରରେ ବିକ୍ରି ହେଉଛି। ଏହି ଦର ବୃଦ୍ଧି କେତେଦିନ ପର୍ଯ୍ୟନ୍ତ ରହିବ ସେ କଥା ବ୍ୟବସାୟୀ ସ୍ପଷ୍ଟ ଭାବେ କିଛି କହିନାହାନ୍ତି। ପରିବା ଦର ବୃଦ୍ଧି ଯୋଗୁଁ ନିଆଳି ବଜାର ଖାଁ ଖାଁ ଲାଗୁଛି। ନିଆଳିରୁ କୈଳାଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।